ବିଶ୍ୱରେ ଆକ୍ଟିଭ ଜମତରା ଗ୍ୟାଙ୍ଗ ବର୍ଷକରେ ଅଦୃଶ୍ୟ ଜାଲରେ ଗୋଲ ହେଲାଣି 6 କୋଟିରୁ ଅଧିକ ଟଙ୍କା। 67 ମାମଲାରେ 13 ଗିରଫ। ଟାର୍ଗେଟରେ ଆଇଏଏସ୍ ଆଇପିଏସ୍ ଓ ବଡ଼ ବଡ଼ ବ୍ୟବସାୟୀ। ଜମତରାରୁ ହେଉଛି ଅପରେଟ ଆଖି ପିଛୁଡ଼ାକେ ଖାଲି ହୋଇଯାଉଛି କୋଟି କୋଟି ଟଙ୍କା। ଚଳିତ ବର୍ଷ ଫେବୃଆରୀ 1 ରୁ 10 ଡିସେମ୍ବର ଭିତରେ 6 କୋଟି 79 ଲକ୍ଷ 85 ହଜାର 344 ଟଙ୍କା ଲୁଟିଛନ୍ତି ସାଇବର ଠକ। ବଡ଼ କଥା ହେଉଛି ଗୋଲ୍ଡେନ୍ ଆୱାରରେ ଅଭିଯୋଗ ଫଳରେ ବ୍ଲକ୍ ହୋଇ ଫେରାଇ ଅଣାଯାଇ ପାରିଛି ମାତ୍ର 1 କୋଟି 48 ଲକ୍ଷ 11 ହଜାର 870 ଟଙ୍କା। ଭୁବନେଶ୍ୱର ସାଇବର ସେଲ୍ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଭୁବନେଶ୍ୱରରୁ 2872 କଲ୍ ଆସିଥିବା ବେଳେ ଭୁବନେଶ୍ୱର ବାହାରୁ ଆସିଛି 3500 କଲ୍। ସମସ୍ତ ଫ୍ରଡ୍ କଲ୍କୁ ଗୃହ ବିଭାଗର ସାଇବର ସେଫ୍କୁ ପଠାଇଛି ପୋଲିସ। ଫ୍ରଡ୍ କଲ୍ଗୁଡ଼ିକରେ ଲୋକେସନ୍ ଟ୍ରାକ୍ ଫଳରେ ଅଧିକାଂଶ କଲ୍ ଜମତାରାରୁ ଆସୁଥିବା ବେଳେ ପଞ୍ଜାବ ଗୁଡ଼ଗାଓଁ ରାଜସ୍ଥାନ ଓ ବାଙ୍ଗାଲୋରରୁ ବି ଆସୁଛି ଅନେକ ଫ୍ରଡ୍ କଲ୍। ସାଇବର କ୍ରାଇମ୍ ହେଲ୍ପ ଡେସ୍କକୁ ଯେଉଁ କଲ୍ଗୁଡ଼ିକ ଆସେ ସେଥିରୁ କିଛି କଲ୍କୁ କେସ୍ରେ ଥାନାକୁ ରେଫର କରିକି କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ କରାଯାଏ। ସେଇଭଳିଆ 67 କେସେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 13 ଜଣ ଆକ୍ୟୁଜ୍ ମଧ୍ୟ ସାଇବର କ୍ରାଇମ୍ କରିବାରେ ଗିରଫ ହୋଇଛନ୍ତି। ଏବେ ଏଣ୍ଟାୟାର କଲ୍ ଆନାଲିସିସ୍ ଆମେ ଯେଉଁ କଲୁ ତାକୁ ଆମେ ଗୁଗୁଲ୍ ମ୍ୟାପ୍ରେ କେଉଁ ଜାଗାରୁ କଲ୍ ଅରିଜିନେଟ୍ ହେଉଛି ତାକୁ ଆମେ ପ୍ଲଟିଂ କରିଛୁ। ତା ବ୍ୟତୀତ ଯେତେ ନମ୍ବର ଅଛି ସବୁଗୁଡ଼ାକ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଓ ସାଇବର ସେଫ୍ରେ ଆମେ ରିପୋର୍ଟ ମଧ୍ୟ କରିଛୁ ସେ ନମ୍ବରଗୁଡ଼ାକ ବ୍ଲକିଂ କରିବା ପାଇଁ। ସେପଟେ ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ସହ ବଡ଼ ବ୍ୟବସାୟୀ ହେଉଛନ୍ତି ସାଇବର ଠକେଇର ଶିକାର। ଗତକାଲି ଆଇପିଏସ୍ ସୁଶାନ୍ତ ନାଥଙ୍କ ପତ୍ନୀ ଡକ୍ଟର ତନୁଜା ତ୍ରିପାଠୀ ସାଇବର ଠକେଇର ଶିକାର ହୋଇ 10 ଲକ୍ଷ ଟଙ୍କା ହରାଇଥିଲେ। ସେହିପରି ଇନ୍ସୁରାନ୍ସରେ ଟଙ୍କା ଲୋଭରେ ପଡ଼ି କୋରାପୁଟରୁ ଜଣେ ବ୍ୟବସାୟୀ ହରାଇଛନ୍ତି 75 ଲକ୍ଷ ଟଙ୍କା। ଏନେଇ ସେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। ସମ୍ବଲପୁରରୁ ଜଣେ ବ୍ୟବସାୟୀଙ୍କଠାରୁ ମଧ୍ୟ 70 ଲକ୍ଷ ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି। ଏନେଇ ଡେସ୍କ ଆପ୍ଲିକେସନ ଡାଉନଲୋଡ୍ ମାଧ୍ୟମରେ ଅଧିକାଂଶ ଠକେଇ ହେଉଥିବା ବେଳେ ଡାଉନଲୋଡ୍ ନ କରିବାକୁ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ। ଯଦି ଆପଣ କୌଣସି ଇସ୍ୟୁଜ୍ ଆସୁଛି ଇନ୍ସୁରାନ୍ସ ମ୍ୟାଟରରେ ଯେ ଆପଣ ଡବଲ୍ ଦେବ କି ଟ୍ରିପଲ୍ ଦେବ କି ମ୍ୟୁଚୁଆଲ୍ ଫଣ୍ଡ ଇସ୍ୟୁଜ୍ କି ଲୋନ୍ ସେଗମେଣ୍ଟ ଏସବୁ ଜିନିଷ ସବୁ ଯେତେ ଆଭଏଡ୍ କରିବେ ଭଲ। ଫିଜିକାଲି ଯାଆନ୍ତୁ ଆପଣ କମ୍ପାନୀ ବା ବ୍ୟାଙ୍କ ସହିତ କନସଲ୍ଟ କରନ୍ତୁ। ତ ଯେତେବେଳେ କୌଣସି ଗୋଟେ ପଇସା ଡିପୋଜିଟ୍ ହେଉଛି ସେ ଆକାଉଣ୍ଟର KYC ଫାଇଣ୍ଡ ଆଉଟ୍ କରିବା ପାଇଁ ଯେଉଁ ନମ୍ବର୍ କଲ୍ସ ଅଛି ସେଥିରୁ ସେ ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ ନେଟୱର୍କ କମ୍ପାନୀର ପ୍ଲସ୍ ପୋଲିସ୍ କିଏ ସବୁ ଜିନିଷର କୋଡ଼ିନେସନ୍ ସହିତ ଡାଟା ଦରକାର। ଜଣେ ଡାଟା ନହେଲେ ସେ ଏତେ ଜଲ୍ଦି ଇନଭେଷ୍ଟିଗେଟ୍ କରିବାକୁ ଡିଫିକଲ୍ଟ ହେବ। ମାତ୍ରାଧିକ ସାଇବର ଠକେଇ ଯୋଗୁଁ ରାଜ୍ୟରେ ନୂତନ 11ଟି ସାଇବର ଥାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହାଇ ପ୍ରୋଫାଇଲ୍ ସାଇବର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ କିମ୍ବା କମିଶନରେଟ୍ ପୋଲିସକୁ ଆଖି ଦୃଶିଆ ସଫଳତା ମିଳିନଥିବା ବେଳେ ନୂଆ ଥାନା ତଦନ୍ତ ଓ ଅଦୃଶ୍ୟ ଠକକୁ ଗିରଫ କରିବାରେ କେତେ ସହାୟକ ହେବ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।